ଆଜ୍ଞା ନମସ୍କାର। ମୁଁ ଗୋଟେ ଆଜି ଆପଣଙ୍କୁ ସ୍ୱାଧୀନତା ଦିବସ ଉପଲକ୍ଷେ ଗୋଟେ କବିତା ଶୁଣେଇବି। ଏଇଟା ଗାୟନ କବିତା। ଭଲ ଲାଗିଲେ ଆପଣ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ନମସ୍କାର। ଆଉ କବିତାର ଶିରୋନାମା ସ୍ୱାଧୀନ ଦେଶର ସନ୍ତାନ ଆମେ। ସ୍ୱାଧୀନ ଦେଶର ସନ୍ତାନ ବୋଲି ଆମେ ମଣୁ ସିନା ଭାଗ୍ୟବାନ, ଏଇ ସ୍ୱାଧୀନତା ହାସଲ ପାଇଁକି ଅଛି କେତେ ତ୍ୟାଗ ସମର୍ପଣ। ସ୍ୱାଧୀନ ଦେଶର ସନ୍ତାନ ବୋଲି ଆମେ ମଣୁ ସିନା ଭାଗ୍ୟବାନ, ଏଇ ସ୍ୱାଧୀନତା ହାସଲ ପାଇଁକି ଅଛି କେତେ ତ୍ୟାଗ ସମର୍ପଣ। ଶାନ୍ତି ମୁକ୍ତି ମୈତ୍ରୀ ପ୍ରଗତି ପାଇଁକି ଗାନ୍ଧିଜୀଙ୍କ ଅହିଂସା ନୀତି, କେତେ ସଂଗ୍ରାମୀଙ୍କ ଜୀବନ ଯାଇଛି ଇତିହାସ ତାର ସାକ୍ଷୀ। କେତେ ସଂଗ୍ରାମୀଙ୍କ ଜୀବନ ଯାଇଛି ଇତିହାସ ତାର ସାକ୍ଷୀ। ଗାନ୍ଧୀ ଗୋପବନ୍ଧୁ ନେତାଜୀ ପଟେଲ ଭଗତ ସିଂ ଖୁଦିରାମ, ଗାନ୍ଧୀ ଗୋପବନ୍ଧୁ ନେତାଜୀ ପଟେଲ ଭଗତ ସିଂ ଖୁଦିରାମ, ଏ ଦେଶ ଏ ଜାତି ପାଇଁ କରିଛନ୍ତି ଜୀବନକୁ ବଳିଦାନ। ବୀର ଓଡ଼ିଆର ଅବଦାନ କିଛି କମ୍ ନୁହେଁ ଜାତି ପାଇଁ, ବୀର ଓଡ଼ିଆର ଅବଦାନ କିଛି କମ୍ ନୁହେଁ ଜାତି ପାଇଁ। ଲକ୍ଷ୍ମଣ ନାୟକ ବକ୍ସି ଜଗବନ୍ଧୁ ଶହୀଦ ଜୀବନ ଦେଇ, ନିଷ୍ଠୁର ବିଦେଶୀ ଇଂରେଜ କବଳୁ ଦେଶର ମୁକ୍ତି ପାଇଁ, କେତେ ଆନ୍ଦୋଳନ ବନ୍ଦ ଡାକରା ଦେଖିଛି ଭାରତ ଭୂଇଁ। ସ୍ୱାଧୀନ ଦେଶର ନାଗରିକ ବୋଲି ବୁଲୁ ଦେଶ ବିଦେଶରେ, ଆମରି ନାଁରେ ନାବିକ ଆମରେ ଛାତି ଫୁଲେ ଗର୍ବରେ। ଏଇ ତିରଙ୍ଗା ପତାକା ତଳେ ହୋଇ ଆମେ ଏକତ୍ରିତ, ଏଇ ତିରଙ୍ଗା ପତାକା ତଳେ ହୋଇ ଆମେ ଏକତ୍ରିତ। ଦେଶର ଜୀବନ ରକ୍ଷା ପାଇଁକି ଆମେ ନେବାରେ ଏଇ ଶପଥ, ସ୍ୱାଧୀନତା ଦିବସ ପବିତ୍ର ତିଥିରେ କରିବା ଆମେରେ ପଣ। ସ୍ୱାଧୀନତା ଦିବସ ପବିତ୍ର ତିଥିରେ କରିବା ଆମେରେ ପଣ। ଯେତେ ବାଧା ବିଘ୍ନ ଆସୁ ଏ ଦେଶକୁ ରଖିବା ଜାତିର ମାନ। ମେରା ଭାରତ ମହାନ ମନ୍ତ୍ରରେ ଦେଶକୁ ଭଲ ପାଇବା, ମେରା ଭାରତ ମହାନ ମନ୍ତ୍ରରେ ଦେଶକୁ ଭଲ ପାଇବା। ଗୋଟିଏ ମାର ସନ୍ତାନ ଆମେରେ ଭାଇଚାରାକୁ ମାନିବା, ଗୋଟିଏ ମାର ସନ୍ତାନ ଆମେରେ ଭାଇଚାରାକୁ ମାନିବା। ସ୍ୱାଧୀନ ଦେଶର ସନ୍ତାନ ବୋଲି ଆମେ, ସ୍ୱାଧୀନ ଦେଶର ସନ୍ତାନ ବୋଲି ଆମେ ମଣୁ ସିନା ଭାଗ୍ୟବାନ, ଏଇ ସ୍ୱାଧୀନତା ହାସଲ ପାଇଁକି ଅଛି କେତେ ତ୍ୟାଗ ସମର୍ପଣ। ଏଇ ସ୍ୱାଧୀନତା ହାସଲ ପାଇଁ ଅଛି କେତେ ତ୍ୟାଗ ସମର୍ପଣ, କେତେ ତ୍ୟାଗ ସମର୍ପଣ, କେତେ ତ୍ୟାଗ ସମର୍ପଣ। ନମସ୍କାର।